ପୁରୀରେ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଛୋଟ ବଡ଼ ମନ୍ଦିର। କିଛିଦିନ ତଳେ ରାମଚଣ୍ଡୀଙ୍କ ମନ୍ଦିରରୁ ଚୋରି ପରେ ଆଜି ବଡ଼ଦଣ୍ଡର ବଡ଼ଗଣ୍ଡି ନିକଟରେ ଥିବା ମାଉସୀ ମା ମନ୍ଦିରରୁ ହୋଇଛି ଚୋରି। ମୁଖ୍ୟ ପ୍ରବେଶ ଦ୍ୱାର ଲୁହା ଗେଟ୍ର ତାଲା କାଟି ପଶିଛନ୍ତି ଦୁର୍ବୃତ୍ତ। ପୁଣି ଭିତରେ ତିନୋଟି ତାଲା କାଟି ମୁଖ୍ୟ ମନ୍ଦିରରେ ପ୍ରବେଶ କରିଛନ୍ତି। ମନ୍ଦିରର ହୁଣ୍ଡି ଭାଙ୍ଗି ପ୍ରାୟ 30,000 ଟଙ୍କା ଲୁଟ୍ ହୋଇଥିବା ଆଶଙ୍କା କରାଯାଇଛି। ସେପଟେ ଭିତର ଗଡ୍ରେସ୍ ଭାଙ୍ଗି ମାଆଙ୍କ ରୂପ ଅଳଙ୍କାର ଓ ଦାତା ଦେଇଥିବା ଶାଢ଼ୀ ସବୁକୁ ଚୋରି ହୋଇଯାଇଛି। କୁମାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଉସୀମା ମନ୍ଦିରର ପୂଜକ କାଲି ରାତିରେ ଆମେ ନୀତି ସମ୍ପାଦନ କରି ମାଆଙ୍କ ମନ୍ଦିରରେ ତାଲା ପକାଇ ଯାଇଥିଲୁ। ସବୁ ଗଡ୍ରେଜ ତାଲା ପଡ଼ିଥିଲା। ସକାଳେ ହଠାତ୍ ଖବର ପାଇଲି ଯେ ତାଲା ଗୁଡ଼ିକ ସବୁ କଟା ଯାଇଛି, ଭଙ୍ଗା ଯାଇଛି। ମୁଁ ତୁରନ୍ତ ଆସି ଦେଖିଲା ବେଳକୁ ସବୁ ତାଲା ପୁରା ସ୍ୱତନ୍ତ୍ର ମେସିନ୍ରେ କାଟି ଦେଇଛନ୍ତି। ମେନ୍ ଗେଟ୍, ସେକେଣ୍ଡ ଗେଟ୍ ତାଲା କାଟିକି ସେଇଠି ପଡ଼ିଛି। ହୁଣ୍ଡିରେ 3ଟା ତାଲା ଲାଗିଥିଲା, ତାକୁ ମଧ୍ୟ କାଟି ଦେଇଛନ୍ତି। ସିଏ ମଧ୍ୟ ସବୁ ସେଇଠି ପଡ଼ିଛି ଏବଂ ଆଲମିନାକୁ ଖୋଲି ପାରିନାହାନ୍ତି। ଶାବଳ ମାଧ୍ୟମରେ ବୋଧହୁଏ ତାଡ଼ି ଦେଇଛନ୍ତି ଆଲମିନାଟାକୁ। ଆଲମିନା ଏପଟ ସେପଟ ହେଇ ପଡ଼ିଛି। ତା ଭିତରେ ସବୁ ଯାହା ଶାଢ଼ୀ ଫାଡ଼ି ମାଆଙ୍କର ଯାହା ଜିନିଷପତ୍ର ଥିଲା ସବୁ ଏପଟ ସେପଟ କରି ପକାଇ ଦେଇଛନ୍ତି। ବିକ୍ଷିପ୍ତ ହୋଇ ଜିନିଷ ଗୁଡ଼ିକ ପଡ଼ିଛି। ମୁଁ ତୁରନ୍ତ କୁମାରପଡ଼ା ପୋଲିସକୁ ଜଣାଇଥିଲି, ସେମାନେ ଆସି ତଦନ୍ତ କରିଥିଲେ। ହୁଣ୍ଡିରେ ପ୍ରାୟ 20 ଟଙ୍କା ଥିଲା ହୁଣ୍ଡିରେ। ସେ ସବୁତକ ପଇସା ହୁଣ୍ଡିରୁ ପଳାଇଛି, ହୁଣ୍ଡି ତାଲା ଭାଙ୍ଗି ଯାଇଛି। ମାଆଙ୍କର ଭଲ ଭଲ ଶାଢ଼ୀ 2-3ଟା ଖଣ୍ଡ ଥିଲା ପଳାଇଛି। ସୌଭାଗ୍ୟବଶତଃ ସ୍ୱର୍ଣ୍ଣ ଅଳଙ୍କାର ରୂପ ଅଳଙ୍କାର ମୁଁ ନେଇଯାଇଥିଲି ଘରକୁ, ସେଗୁଡ଼ିକ ବଞ୍ଚିଯାଇଛି ମାଆଙ୍କ କୃପାରୁ। ବାକି ସବୁ ଜିନିଷ ଏପଟ ସେପଟ ହୋଇକି ପଡ଼ିଛି। ବଡ଼ଦାଣ୍ଡରେ ମନ୍ଦିରଟି ଅବସ୍ଥାପିତ, ଜଗନ୍ନାଥ ମନ୍ଦିର ସାଙ୍ଗରେ ସଂଶ୍ଲିଷ୍ଟ ଏହି ମନ୍ଦିର, ତେଣୁ ବଡ଼ଦାଣ୍ଡରେ ଏମିତି ଚୋରି ହେବାଟା ନିହାତି ରୂପେ ଗୋଟେ କେଉଁଠି ନା କେଉଁଠି ଭକ୍ତମାନଙ୍କର ଆଘାତ ସୃଷ୍ଟି କରୁଛି ଏବଂ ସୁରକ୍ଷା ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ଗୋଟେ ପୁରୀ ସହରରେ ଐତିହ୍ୟ ସହର ପୁରୀ, ତେଣୁ ୟାକୁ ନିହାତି ରୂପେ ସ୍ୱତନ୍ତ୍ର ସୁରକ୍ଷା ଦିଆଯାଉ ସମସ୍ତ ମଠ ମନ୍ଦିରକୁ। ଦେଖନ୍ତୁ, ସେମିତି କହି ହେଉନାହିଁ ଏକ୍ଜାକ୍ଟଲି ଯଦିଓ, କିନ୍ତୁ ଏଇ ଯେଉଁ ଟାଇପ୍ର କଟାଯାଇଛି ଏଇଟା ଗୋଟେ ସ୍ୱତନ୍ତ୍ର ମାନେ ରାକେଟ୍ ଯେଉଁମାନେ ଏଇସବୁ ଜାଣିଥିବେ, କାରଣ ଏଇ ଲୋକାଲ ଚୋର ଠକ ଚୋର ଥିଲେ ସେ ଭାଙ୍ଗିଥାନ୍ତେ, ଉପାଡ଼ିଥାନ୍ତେ, କିନ୍ତୁ ଏମାନେ ସ୍ୱତନ୍ତ୍ର ଗୋଟେ କାଟି ଦେଇଛନ୍ତି। ବହୁତ କମ୍ ସମୟରେ ତାଲା ଗୋଟେ ସେମାନେ କାଟି ଦେଇପାରୁଛନ୍ତି, ତେଣୁ ଏମାନେ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଗ୍ରୁପ୍, ଯେଉଁମାନେ କାରଣ ଆ ପୂର୍ବରୁ ରାମଚଣ୍ଡୀ ମନ୍ଦିରରେ ବି ସେଇ ଘଟଣା ଘଟିଥିଲା, ତେଣୁ ଏମାନେ ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ମନ୍ଦିରକୁ ବର୍ତ୍ତମାନ ସବୁ ଟାର୍ଗେଟ୍ କରୁଛନ୍ତି ଏବଂ ଖୁବ୍ ସୁବିଧାରେ କିଛି ଜିନିଷ ସେମାନେ ପାଇଯାଉଛନ୍ତି। ହାରାହାରି ପ୍ରାୟ 20 ଟଙ୍କା, 10,000 ଖଣ୍ଡେ, 15,000 ଖଣ୍ଡେ ଥିଲା ହୁଣ୍ଡିରେ ପଳାଇଛି, ଆଉ ଶାଢ଼ୀଗୁଡ଼ା ସବୁ ପଳାଇଛି, ସୁନା ଅଳଙ୍କାର କିଛି ଯାଇନି, ଆଉ ବାକି ତାଲା ଫାଲା ସବୁ ଭାଙ୍ଗି ଯାଇଛି। ପଇସା ଯିବାଟା ଯେତିକି ବଡ଼ କଥା ନୁହଁ, ସହିତ ଯାହା ଗଲା ଗଲା, ଚୋରି ହେଲା, କିନ୍ତୁ ଗୋଟେ ଚୋରି ହେବା ଗୋଟେ ମନ୍ଦିରରେ କେଡ଼େ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ ଘଟଣା, ଭାରି ଦୁଃଖ ଲାଗୁଛି। କାରଣ ସବୁ ଭକ୍ତମାନେ ଆଜି ସମସ୍ତେ ଗୋଟେ ଏଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଭକ୍ତମାନଙ୍କ ମଧ୍ୟରେ। ବଡ଼ଦାଣ୍ଡରେ ମାଆଙ୍କ ମନ୍ଦିର ଯଦି ଚୋରି ହୋଇଗଲା, ତାହେଲେ ସାଧାରଣ ଲୋକର ଘର କେତେ ସୁରକ୍ଷିତ, ଏଇ ପ୍ରଶ୍ନ ଗୋଟେ ସମସ୍ତ ମନରେ ଉଙ୍କି ମାରୁଛି। ତେଣୁ ଗୋଟେ ଚୋରି ହେବା ଗୋଟେ ବହୁତ ବଡ଼ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଗୋଟେ ଦୁଃଖ ଅନୁତାପ ପରିତାପର ଘଟଣା, ଏତିକି ମୁଁ କହିବି। ତେଣୁ ସମସ୍ତେ ପ୍ରଶାସନ ପୋଲିସ ବାହିନୀ ଟିକେ ସଜାଗ ହୁଅନ୍ତୁ ବା ସତର୍କ ରୁହନ୍ତୁ, ଟିକେ ଏଇ ମନ୍ଦିର ଗୁଡ଼ିକୁ କମସେ କମ୍ ସୁରକ୍ଷା ଦିଅନ୍ତୁ। ଏତିକି ହେଉଛି ମୋର ଆପଣ ମାଧ୍ୟମରେ ନିବେଦନ। ଜୟ ଜଗନ୍ନାଥ। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ।